ହ୍ୟାଲୋ ଗାଇସ୍, ମୁଁ ଇପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଥାର୍ଡ଼ ବ୍ଲଗ୍କୁ। ସକାଳୁ ସକାଳୁ ଅଣ୍ଡା ସହିତ ମ୍ୟାଗି ଖାଇବାକୁ ଇଚ୍ଛା ହେଇଥିଲା। ତାପରେ ଆମେ ବସି 2 ଜଣ ଖାଇ ଦେଇଥିଲୁ। ତାପରେ ଏଇଠି ଲକି ବସିକି ମୋ ମୁଣ୍ଡରେ ଟିକେ ତେଲ ଦେଇଦେଲା। ତାପରେ ତେଲ ଦେଇସାରି ଭାବିଥିଲି କି ମସଲା ଛଡ଼ିବି, ହେଲେ ୟାର କମଳା ଖାଇବାର ଏକ୍ସାଇଟମେଣ୍ଟକୁ ଦେଖିକି ମୁଁ ଆଉ ରହିପାରିଲିନି। ତାପରେ ଆମେ 2 ଜଣ ବସିକି କମଳା ଛଡ଼ିଲୁ ଆଉ ଏଠି ବସିକି 2 ଜଣ ଗିଳିବାକୁ ଲାଗିଗଲୁ। ଏଠି ଏତେ ଟେଷ୍ଟି ଥିଲା ଯେ ଲକିକୁ କିଛି ଦେଖା ହେଇଗଲାନି। ତାପରେ ମୁଁ ବସିଗଲି ମସଲା ଛଡ଼େଇବାକୁ। ଏବେ ଦେଖନ୍ତୁ ଏଇ ଜନ୍ତୁକୁ, ପାଠ ପଢ଼ିବାର କଷ୍ଟ ଆପଣ ତା ମୁହଁରୁ ହିଁ ଜାଣିପାରୁଥିବେ। ଆଉ ଆଜି ଦେଇପାରେ ବାପାଙ୍କ ପାଇଁ ହେଇଥିଲା ଅଣ୍ଡା ଆଉ ଆମ ପାଇଁ ହେଇଥିଲା ଚିକେନ୍। ଆଉ ତାପରେ ମାମା ସେଥିରୁ କଷାକୁ କାଢ଼ି ଦେଇ ମାମା କରିଦେଇଥିଲେ ଚିକେନର ଝୋଳ, କାହିଁକିନା ବିନା ଝୋଳରେ ଆମ ତଣ୍ଟିରେ ଭାତ ଗଳେ ନାହିଁ। ତାପରେ ଏମିତି ଆମେ ଟିକେ ପ୍ଲେଟ୍କୁ ସଜାବଟ କରିଦେଇଥିଲେ। ତାପରେ ସଜେଇ ସରି ଚିକେନ୍ ଖାଇସାରି ଏମିତି ନିଦ ଆସିଲା, ଆଉ ଆମେ ଭିଡ଼ିଓ ବନେଇ ପାରିଲୁନି। ରାତିରେ ଏଠି ମିକି ବସି ବାପାଙ୍କ ସହିତ ଗାଲ ହେଉଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।